ଜୟ ଜଗନ୍ନାଥ ସାଙ୍ଗମାନେ। କୁହାଯାଇଛି ଇଡଲି ହେଉଛି ସାଉଥ ଇଣ୍ଡିଆନଙ୍କ ହୃଦୟ, କିନ୍ତୁ ଆମ ଘରେ ଇଡଲି ହେଉଛି ଜୀବନ। କିଛି ନାହିଁ ତ ଇଡଲି କର, ଖାଇବାକୁ ଇଚ୍ଛା ନାହିଁ ତ ଇଡଲି କର, ବହୁତ ଖୁସି ତ ଇଡଲି କର, ଜନ୍ମଦିନ ତ ଇଡଲି କର। ତ ଇଡଲି ପାଇଁ ମୁଁ ଟିକେ ଦିଟା ପ୍ରକାର ଚଟଣି କରିଛି। ଗୋଟେ ହେଉଛି ନଡ଼ିଆ, ବାଦାମ ଏବଂ ସୋଲା ଡାଲି, ଭୃସୁଙ୍ଗା ପତ୍ର ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନବା। ଦେଖିବା ଯେମିତି ତା ଭିତରେ କିଛି ଖଦଡ଼ା ଖଦଡ଼ା କିଛି ଜିନିଷ ନ ରହିବ, ପୁରା ପ୍ଲେନ୍ ହେଇଯାଇଥିବ। ଦେଖିବେ ପୁରା ପ୍ଲେନ୍ ହେଇଯାଇଥିବ, ଏମିତିକା ପୁରା ପ୍ଲେନ୍ କରିକି ବାଟି ନେବା। ଆଉ ସେକେଣ୍ଡ ଚଟଣିଟା ହେଉଛି ଧନିଆ ପତ୍ର, ଆମ୍ବ ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା ଆଉ ତେନ୍ତୁଳିକୁ ଟିକେ ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଥିରେ ଅଳ୍ପ ପାଣି ଦେବା, କ'ଣ ପାଇଁ ନା ଏଥିରେ ଟିକେ ବହଳିଆ ରହିଲେ ଖାଇବାକୁ ଭଲ ଲାଗେ। ଆଉ ଯେହେତୁ ଟମାଟୋ ଆଉ ଧନିଆ ପତ୍ରର ପାଣି ବାହାରେ, ତ ପାଣିଟା ଅଟୋମେଟିକ ଆପେ ଆପେ ଅଧିକ ଟିକେ ହେଇଯାଏ। ତ ଆମେ ଏଠି କେବଳ ନଡ଼ିଆ ଚଟଣି ହିଁ ତଡ଼କା ଦେବା। ତଡ଼କା ଦେବା ପାଇଁ ଆମକୁ ଗୋଟେ ପ୍ୟାନରେ କିଛି କଳା ସୋରିଷ, ଦି ଚାରିଟା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକେଇ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟେଇ ତାକୁ କଣ କରିବା, ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବ ଯୋଉ ଚଟଣିରେ ଟିକେ ପକେଇ ଏପଟ ସେପଟ ଗୋଳେଇ ଗାଳି ଢାଙ୍କିଦେବା। ଚଟଣି କରିସାରିବା ପରେ ମୋ ଦେହଟା ଟିକେ ଖରାପ ଲାଗିବାରୁ ପତିଦେବ ମଇଦାନ ସାମ୍ନାକୁ ଆସିଲେ। ତାଙ୍କୁ ସବୁ ଜଣା, ଘରର ବାହାର କାମ ଯେମିତି ଜଣା, ତାଙ୍କ ଘରର ଭିତର କାମ ମଧ୍ୟ ସେମିତି ଜଣା। ଖାଲି ତାଙ୍କ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେ ନାହିଁ। ତେଲ ଲଗେଇବା ପାଇଁ ଯେହେତୁ ଘରେ ବ୍ରଶ ନଥିଲା, ତ ସେ ବାଇଗଣ ମୁଣ୍ଡିରେ ତେଲ ଲଗାଇଲା। ଯେମିତି ପୂର୍ବରୁ ଚୁଲିରେ ପିଠା ହୁଏ ଆଉ ତାୱାରେ ବାଇଗଣ ମୁଣ୍ଡିରେ ତେଲ ଲଗାଯାଏ, ଠିକ ସେମିତି ତେଲ ଲଗାଇଲେ। ଇଡଲି କରିବା ପାଇଁ 3 ବାଟି ଅରୁଆ ଚାଉଳ ସାଙ୍ଗକୁ 1 ବାଟି ବିରି ନେଇ ତାକୁ 5ରୁ 6 ଘଣ୍ଟା ବତୁରେଇ ଦର ବଟା କରି କରିବା। ଏଟା କଲେ ଇଡଲିଟା ଭଲ ଫୁଲେ, ଖାଇବାକୁ ଭଲ ମଧ୍ୟ ଲାଗେ। ଏପଟେ ଦେଖନ୍ତୁ ଆମ ଝିଅକୁ ସୋଫା ଉପରେ ନ ବସି ଟି ଟେବୁଲ ଉପରେ ବସି ଟିଭି ଦେଖୁଛି। ହାତରେ କଇଁଚିଟା ତାର ସବୁବେଳେ ଥିବ। ଦେଖନ୍ତୁ ଏବେ ଇଡଲି ପୁରା ହେଇଗଲାଣି, ସେ ଦେଖି ସାରିଲେଣି। ଏବେ ଇଡଲି ଛାଞ୍ଚଟାକୁ ବାହାର କରି ଆଣି ସେ ଗୋଟେ ଗୋଟେ ବାହାର କରି ରଖିବା। ଆଉ ଦେଖିବେ ଇଡଲିଟା ପୁରା ଫୁଲିଥିବ। ତାକୁ ଚେକ୍ କରିବା ପାଇଁ ଗୋଟେ ଛୁରୀରେ ସେ ଦେଖିଲେ ଇଡଲିଟା ଲାଗୁଛି କି ନାହିଁ। ଯଦି କଞ୍ଚା ଥିବ ତାହେଲେ ଟିକେ ଲାଗିଯିବ, ଯଦି କଞ୍ଚା ନଥିବ ତାହେଲେ ଲାଗିବନି। ଦେଖିଲେ ଲାଗିଲା ନାହିଁ। ସେ ପୁରା ଦୋକାନୀ ମାନେ ଯେମିତି ଇଡଲିକୁ ବାହାର କରନ୍ତି ତା ଛାଞ୍ଚରୁ, ଇଏ ସେମିତିକା ପୁରା ସାଇଜ କରିକି ପୁରା ହାତରେ ଜମା ଛାଞ୍ଚରେ ଜମା ଲାଗୁନାହିଁ, ପୁରା ଗୋଟେ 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 କରି ବାହାର କରିଦଉଛନ୍ତି ସବୁ ଗୁଡାକ। ଦେଖନ୍ତୁ ଯେହେତୁ ମୋ ଦେହ ଟିକେ ଭଲ ନଥିଲା, ତ ସବୁ ଲାଗି ପଡୁଛନ୍ତି ଖାଇବା ବାଢିବାରେ। କିଏ ଇଡଲି ଆଣିକି ଥୋଇ ଦଉଛି, କିଏ ଚଟଣି ଆଣିକି ଥୋଇ ଦଉଛି, କିଏ ପ୍ଲେଟ ଆଣିକି ଥୋଇ ଦଉଛି। ଚଟଣି ସାଙ୍ଗରେ ତ ଇଡଲି ଭଲ ଲାଗେ, କିନ୍ତୁ ଆଉ ଗୋଟେ ଥର ସ୍ୱାମୀଙ୍କ ହାତ ତିଆରି ସମ୍ବର ରେସିପି ଆପଣମାନଙ୍କ ସହ ସେୟାର କରିବି। ଆମ ପରିବାରଟି ବହୁତ ବଡ, ବାପାଙ୍କ ପରିବାର ବହୁତ ବଡ ଆଉ ଶାଶୁଘର ପରିବାର ମଧ୍ୟ ବହୁତ ବଡ। ଆଉ ଏଇଟା ହଉଛି ତା ଭିତରେ ଗୋଟେ ଛୋଟ ପରିବାର, ଯୋଉଟା କି ଆମେ ସକାଳ, ଦ୍ୱିପହର, ରାତି ସବୁବେଳେ ସାଙ୍ଗ ହେଇକି ବସିକି ଖାଉ। ଆଉ ଡୁଗୁସ୍ କିଚେନ କୁ ସବସ୍କ୍ରାଇବ, ଲାଇକ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।